ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ GKC IQ। GKC IQ ରୁ ମୁଁ ସରୋଜ ଆପଣଙ୍କୁ ପୁଣିଥରେ ସ୍ୱାଗତ କରୁଛି। ତ ଆଜି ହେଉଛି ଡିସେମ୍ବର 5, 2019। ଆଜିର ଡେଟ୍ରେ OTT ଗ୍ରେସମାର୍କକୁ ନେଇକି ଷ୍ଟ୍ରାଇକ୍ ଥିଲା, ଯେଉଁଟାକି 2 ଘଣ୍ଟାର ମହଲତ ଦେଇଥିଲା DSU ଅଫିସରୁ, ସେଇଟା ମାନେ ପାସ୍ ହେଇଥିଲା। ବାସ୍ ବର୍ତ୍ତମାନ ସରିଛି ଷ୍ଟ୍ରାଇକ୍ଟା। ଷ୍ଟ୍ରାଇକ୍ ସରିଲା ପରେ କୌଣସି ପ୍ରକାର ରେସ୍ପନ୍ସ ନାହିଁ BSE ତରଫରୁ, କିମ୍ବା ଆପଣ ବର୍ତ୍ତମାନ ଟାଇମ୍ରେ କୌଣସି ନ୍ୟୁଜ୍ ପାଇପାରିବେନି, ସେଇଟା ଲିଖିତ ହିସାବରେ ହେଉ କି ଓରାଲି ହେଉ। ତ ସେଇଟା ଆପଣମାନେ ବହୁତ ସାରା ପିଲା ଆସିକି ଷ୍ଟ୍ରାଇକ୍କୁ ଠିକ୍ ହିସାବରେ ଲିଭାଇଛନ୍ତି। ତ ଯେଉଁ ଗତଥର ଆପଣଙ୍କର ଯେଉଁ ହେଇଥିଲା ଷ୍ଟ୍ରାଇକ୍, ତା'ଠାରୁ ବହୁତ ପିଲା ମାନେ ଟ୍ରିପଲ ଚୋବଲ ପିଲା ଅଧିକ ଆସିଥିଲେ ଏଥର। ତ ବାସ୍ ଆପଣଙ୍କ ଷ୍ଟ୍ରାଇକ୍ ତ ସରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ମାନେ ରେସ୍ପନ୍ସ ଆସିନି BSE ଅଫିସରୁ ଆପଣଙ୍କ ଷ୍ଟ୍ରାଇକ୍କୁ ନେଇକି, କି ସେ କେଉଁ ପ୍ରକାର ପଦକ୍ଷେପ ନେବ ଆପଣଙ୍କର ଷ୍ଟ୍ରାଇକ୍କୁ ନେଇକି। କୌଣସି ପ୍ରକାର ମାନେ ଲିଖିତ ହିସାବରେ ବି ଆସିନି, କି କୌଣସି ପ୍ରକାର ମୌଖିକ ଓରାଲି ହିସାବରେ ବି କୌଣସି ନ୍ୟୁଜ୍ ଆସିନି BSE ତରଫରୁ ଆପଣଙ୍କର ମାନେ ନେକ୍ସଟ ଷ୍ଟେପ୍ ସେ କ'ଣ ନେଉଛି। ତ ବର୍ତ୍ତମାନ ଏଇଟା ବି ନ୍ୟୁଜ୍ ଆସୁଛି କି ବହୁତ ସାରା ପିଲା କୋର୍ଟକୁ ଯାଇଛନ୍ତି କେସ୍ କରିବାକୁ। ତ ମୁଁ ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ କ୍ଲିଅରଲି କହିଥିଲି କି ଆପଣ କେସ୍ କଥା ବିଲକୁଲ ବି ଭାବନ୍ତୁନି। ଯଦି ଆପଣ କେସ୍ କରୁଛନ୍ତି ତାହେଲେ ଆପଣ ପାସ୍ କରିଥିବା ପିଲାଙ୍କୁ ବି ପ୍ରୋବ୍ଲେମ୍ କ୍ରିଏଟ୍ ହୋଇପାରେ। ମେନ୍ଲି ଯେଉଁ ପିଲାମାନେ କ୍ୱାଲିଫାଇ ହୋଇପାରେନାହାନ୍ତି ସେମାନଙ୍କୁ ମାନେ ପ୍ରୋବ୍ଲେମ୍ ହୋଇପାରେ, କାହିଁକି ଦେଖନ୍ତୁ ଆପଣଙ୍କର ଯେଉଁ ନେକ୍ସଟ ଭେକେନ୍ସି ଆସିବ ସେଇଟା ଆସିବାରେ ଲେଟ୍ ହେବ। କ'ଣ ପାଇଁ ନା ଆପଣ ୱାନ୍ ଟାଇମ୍ ଯଦି ହେଲା BSE ଉପରେ ଯଦି କେସ୍ କରୁଛନ୍ତି, ତ ଯେଉଁ ତା'ର ପ୍ରୋସେସ୍ ଯେତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେବ ହେଲା, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଭେକେନ୍ସି ବାହାରିବାର ବିଲକୁଲ ବି ସମ୍ଭାବନା ନାହିଁ। ତ ଆପଣଙ୍କୁ ତ ଏତେ ମାନେ ହର୍ବର୍ ହେବାର ନାହିଁ, ବର୍ତ୍ତମାନ ହିଁ ଷ୍ଟ୍ରାଇକ୍ ସରିଛି। ତ କ'ଣ କେଉଁ ପ୍ରକାର ପଦକ୍ଷେପ ନେକ୍ସଟ ଉଠାଉଛି BSE ସେଇଟା ଜଣାପଡ଼ିଯିବ 2-3 ଦିନ ପରେ। ତ ବର୍ତ୍ତମାନ ତ ଷ୍ଟ୍ରାଇକ୍ ଯେତେ ଯେଉଁ 2 ଘଣ୍ଟା ଚାଲିଲା ସେ ଭିତରେ କୌଣସି ପ୍ରକାର ପ୍ରତିକ୍ରିୟା ନଥିଲା, କିନ୍ତୁ ଜଣାପଡ଼ିଯିବ 2-4 ଦିନ ୱେଟ୍ କରନ୍ତୁ କ'ଣ ରହୁଛି। ଆଉ ଗୋଟେ କଥା, ଆପଣ କୌଣସି ପ୍ରକାର ଯେହେତୁ ମିଡ଼ିଆକୁ ଡାକିପାରିଲେନି, ସେଇଟା ଗୋଟେ ପ୍ରକାର ଆପଣଙ୍କ ଡିମେରିଟ୍ ୱେକୁ ନେଇପାରେ, କାହିଁକି ନା ଆପଣଙ୍କ ସହିତ ଯଦି ଏବେ ମାନେ ବହୁତ ସାରା ମିଡ଼ିଆ ଆସିଥାନ୍ତା ତାହେଲେ କିଛି ଆପଣଙ୍କୁ ମାନେ BSE ଉପରେ କିଛି ନା କିଛି ପ୍ରଭାବ ପଡ଼ିଥାନ୍ତା। ଓକେ, ତ ଏଠାରେ ମୁଁ ପୁଣି ଥରେ ଆପଣଙ୍କୁ କହିବି, ଯେଉଁ କେସ୍ କଥା ଆପଣ ଯେଉଁ ପିଲାମାନେ କେସ୍ କରିବାକୁ ଯାଇଛନ୍ତି ସେଇଟା ବିଲକୁଲ ବି କରନ୍ତୁନି। ଯେଉଁ ପିଲାମାନେ ଘରକୁ ଗଲେଣି ଆପଣ ବି ସେମିତି ଘରକୁ ଯାଆନ୍ତୁ, ଆଉ କେସ୍ କଥା ବିଲକୁଲ ଭାବନ୍ତୁନି। କେସ୍ ଯଦି କରୁଛନ୍ତି ବିଲକୁଲ ଆପଣଙ୍କର ନେକ୍ସଟ ଭେକେନ୍ସି ଆସିବାରେ ଲେଟ୍ ହେବ। ଆଉ ଯଦି କେସ୍ ନ କରିକି ଷ୍ଟ୍ରାଇକ୍ ବି ବନ୍ଦ କରୁଛନ୍ତି ତାହେଲେ ଆପଣଙ୍କ ଫେବୃଆରୀ ପରେ ପରେ ହିଁ ଭେକେନ୍ସି ରିଲିଜ୍ ହୋଇଯିବ। ଓକେ, ଚାଲନ୍ତୁ ଦେଖିନେବା କେତେ ଗୁଡ଼ିଏ କ୍ଲିପ୍ ଯେଉଁଟାକି OTT ଷ୍ଟ୍ରାଇକ୍ ଟାଇମ୍ରେ ସୁଟିଂ ହୋଇଛି। ଆମେ ଟୋଟାଲ ଖୁସି ନାହିଁ କି ଆମକୁ କେତେବେଳେ ବି ସେ ପଚାରି ନାହାନ୍ତି। ଆପଣ ମାନେ ଖୁସି ତ ଯୋଉମାନେ ଗାଁ ଗହଳିରେ ରହୁଛନ୍ତି, SHG ଗ୍ରୁପ ଗଠନ କରିଛନ୍ତି, ସେଇମାନଙ୍କୁ ପଚାରୁଛନ୍ତି, ଆପଣ ମାନେ ଖୁସି ତ? କିନ୍ତୁ ଚାକିରିଆ ଭାଇମାନଙ୍କୁ କେହି ଦିନ ପଚାରି ନାହାନ୍ତି, ଆପଣ ମାନେ ଖୁସି ତ? ଆମର OTT ପରୀକ୍ଷା ପ୍ରଥମେ ହେଲା, କ୍ୱେଶ୍ଚେନ୍ ଡିକ୍ଲେୟାର ହେଲା, ତା ପାଇଁ ଦାୟୀ କିଏ? ଦ୍ୱିତୀୟ ଥର ପରୀକ୍ଷା ହେଲା, କ୍ୱେଶ୍ଚେନ୍ ଭୁଲ ସବୁ କଲା, ତାପରେ ଆମକୁ ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ର ପରୀକ୍ଷା କରାଗଲା। ଆମକୁ କ'ଣ କମ୍ପ୍ୟୁଟର ଟ୍ରେନିଂ ଆଗରୁ ଦେଇଥିଲେ? ସରକାର କିଛି ଦେଇନାହାନ୍ତି, ହଠାତ୍ ଏମିତି ଆମକୁ ଅନଲାଇନ୍ର ପରୀକ୍ଷା କରାଗଲା। କ'ଣ ପାଇଁ ପରୀକ୍ଷା କରାଗଲା? ରୁହନ୍ତୁ, ସରକାରର ବିରୋଧ କଥା ମୁଁ କହୁନାହିଁ, ସେ କଥା ମୁଁ କହୁନାହିଁ, ଯୋଉଟା ଲିଗାଲ ମୁଁ ସେଇଟା କହୁଛି। ଆମେ ଆଜି ଯୋଉ ଆସୁଛେ ରାଜରାସ୍ତା କ'ଣ ପାଇଁ ଆସୁଛେ? 2012 OTT ଲାଗିଲା, ଆମେ 2008 ଆମେ ପୋଷ୍ଟିଂ ପାଇଲେଣି, କେତେ ଥର ଏମିତି ଆମେ ଦୌଡ଼ୁଛେ, ଏମିତି କେତେ ପିଲାମାନଙ୍କର ଆମର ଜୀବନ ଯାଇଛି, କ'ଣ ବୁଝୁଛନ୍ତି ଆମ ପାଇଁ? ତେଣୁ ଆମେ କହୁଛେ ଆମର NPS କଟୁ, ଟ୍ରେଜେରୀ ଦରମା ହଉ, ତାପରେ ଆମର ଯୋଉ ଶିକ୍ଷକ ଭାଇ ଆଜି ମଲେ ଏଇଭଳିଆ କେତେ ବି ମରିଛନ୍ତି, ତାଙ୍କ ପରିବାରକୁ ଚାକିରି ଦିଆଯାଉ, ପୁଣି ପୁରୁଣା ପେନ୍ସନ ଯୋଉ ଥିଲା ସେ ପୁରୁଣା ପେନ୍ସନ କରାଯାଉ, ଆମର ଏଇସବୁ ଦାବି ସରକାର ମାନି ନିଅନ୍ତୁ। OTT ଉଚ୍ଛେଦ ପ୍ରଥମରୁ OTT ଉଚ୍ଛେଦ ମୁଁ ତ କହିଛି 2012 ଲାଗିଛି, ଆମେ 2008 ପୋଷ୍ଟିଂ ପାଇଛେ, ତେଣୁ OTT ଆମ ପାଇଁ ଉଚ୍ଛେଦ କରାଯାଉ। ଆଧାରଙ୍କର ଜୀବନ ଯାଇଛି କେବଳ OTT ପାଇଁ, ପୁରା ଟେନସନ ରହିଲେ ତାଙ୍କ ହାତ କରିଗଲା। ତାପରେ ଆମର ବୟସ ଏବେ କେତେ ଶିକ୍ଷକ ଏଇ ଭାଷଣ ଦଉଥିଲେ ଏବେ ରିଟାୟାର୍ଡ କରିସାରିଲେଣି, ପୁଣି 6 ମାସ ବର୍ଷ ପରେ କେତେ ଶିକ୍ଷକ ଆମର ରିଟାୟାର୍ଡ କରିବେ? କାରଣ ଆମେ ଆମର ଆଉ କଣ ବୟସ ଅଛି? ଏଇ ଯୋଉ କ୍ୱେଶ୍ଚେନ୍ ଦଉଛ ଆମ ପାଇଁ, ସେ କ୍ୱେଶ୍ଚେନ୍ କଣ ଯୁକ୍ତିଯୁକ୍ତ? ସବୁ କ୍ୱେଶ୍ଚେନ୍ ଯୋଉ ଓଡ଼ିଆର ଆମର ଭାଷା ତ୍ରୁଟି ରହିଲା, ସେ ଭାଷା ତ୍ରୁଟି ପାଇଁ କଣ ଚିନ୍ତା କଲେ, କଣ ବିଚାର କଲେ? ବୋର୍ଡ ଅଫିସ କଣ ବିଚାର କରିକି ଆମକୁ ମାର୍କ ଦେଇଛନ୍ତି? ଆଜି ଆମେ କାହିଁକି 63, 72 ରଖିକି 75 ରଖିପାରୁନେ, 63, 72 ରଖିକି ଆମେ ସବୁ ବସୁଛେ,
कौन भाई आज हमें ऑफेंस हो चे जेहेतु आम शिक्षक आम स्कूल आम पा पढ़ेमु ना आम पढ़ी परीक्षा दमु आम ड्यूटी आम हिला ढिला आमको ओटीएट उच्छेद एक्स कैडर उच्छेद आमको ट्रेजर रे चालान रेगुलर दरमा कर जो भाई मैंने आम वंचित होती रेगुलर है से रेगुलर कर जो भाई मोर आज यही संग्राम मरी जाती पर चाकरी दि जाऊ क्षतिपूरण दि जाऊ ये आम दाबी